କଳାହାଣ୍ଡି ଜିଲ୍ଲା ନଲା ବ୍ଲକ ଭାନପୁର ପଞ୍ଚାୟତ ଘୋଡ଼ାବନ୍ଧ ମଣ୍ଡିରେ ଚାଷୀମାନଙ୍କର ଧାନ ନ ଉଠିବାରୁ ଦୀର୍ଘ 15 ଦିନ ହେବ ଚାଷୀମାନେ ମଣ୍ଡିରେ ଧାନ ରଖି ଶୀତ କାକରରେ ଖୋଲା ଆକାଶ ତଳେ ରାତି ଯାପନ କରି ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏହି ଘୋଡ଼ାବନ୍ଧ ମଣ୍ଡିରେ ସରକାରୀ ନିୟମ ଅନୁଯାୟୀ ଆର୍କେ ରାଇସ୍ ମିଲ୍, କେସିଙ୍ଗା, ସମଲେଶ୍ୱରୀ ରାଇସ୍ ମିଲ୍, ଗଜା ବାହାଲ ଏବଂ ଜଗଦମ୍ବା ମିଲ୍, କେସିଙ୍ଗା ଏମିତି ସବୁ ମିଲର୍ସ ରଖିଥିବା ଦଲାଲମାନେ ସମବାୟ ସମିତି ଏବଂ ସିଏସ୍ଓ ଆର୍ଏମ୍ସି ମାନଙ୍କ ମିଳିତ ଭାବରେ ଚାଷୀମାନଙ୍କଠାରୁ 5-7 କିଲୋ ପର୍ଯ୍ୟନ୍ତ କଟନି ଏବଂ ଛଟନି କରୁଛନ୍ତି ଏବଂ ଅବୈଧ ବେପାରୀଙ୍କ ପ୍ରବେଶ ଯୋଗୁଁ ନଲା ବ୍ଲକର ସବୁ ମଣ୍ଡିରେ ଚାଷୀକୂଳ ବୁଡ଼ି ରହିଛି। ଘୋଡ଼ାବନ୍ଧ ଚାଷୀମାନେ ଗତକାଲି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ନିଜର ଦୁଃଖ ଜଣାଇଥିଲେ। ଏହି ପରିପ୍ରେକ୍ଷୀରେ ଚାଷୀମାନଙ୍କର ଏକତା ଏବଂ ସମନ୍ୱୟ ହେବାର ନିତାନ୍ତ ଦରକାର ଅଛି। ତାକେ ନାନାଦି ପ୍ରକାର ବେମାର ଗୁଡ଼ିଏ କରି ଲାଷ୍ଟକେ ଧାନ ଅମଲ କରି ମଣ୍ଡି ଆଣିଲା। ମଣ୍ଡିରୁ 4 ତାରିଖରେ ଟୋକନ ପାଇଲା, 4 ତାରିଖରୁ ଆଜି ହେଲା 26 ତାରିଖ, 25 ତାରିଖ ହେଇଗଲା। 25 ତାରିଖ ପରେ ଧାନ ଲିଫ୍ଟିଂ ଏକା ନେଇ ହେବା, ତାର ପୂର୍ବରୁ ଯେତିକି ଧାନ ଦେଇଛେ ଚାଷୀ କେତେ ହଇରାଣରେ ବିକିଛେ ସେଟା ସେ ଚାଷୀ ଏକା ଜାଣ। ଘୋଡ଼ାବନ୍ଧରୁ ଗାଁର ଦୂରତା ହେଉଛି ଆଜ୍ଞା 5 କିଲୋମିଟର। ତ ଏତେ ଥଣ୍ଡାରେ ଆଜ୍ଞା ଆମେ ଆସିକରି ଖୋଲା ଜାଗାରେ ଯେନ୍ ହିସାବରେ ଶୋଉଛନ୍, ଆପଣମାନେ ହୁଏତ ରାତିର ବେଲା ଯଦି ଆସିବେ ବୋଲେ ଟିକେ ଅନୁଧ୍ୟାନ କରିପାରତେ ଯେ କେନ୍ତା କଷ୍ଟରେ ଚାଷୀ ନେ ରହୁଛେ। ଦୀର୍ଘ ଆଜ୍ଞା ଆମେ 11 ତାରିଖର ଟୋକନରେ ପକେଇଛୁଁ, ଆଜି ଉଠବା କାଲି ଉଠବା ବୋଲେ ଆଜ୍ଞା ଡେଲି ଆସୁଛୁଁ, ଯାଉଛୁଁ, ଥଣ୍ଡାରେ ଫେର୍ ଶୋଉଛୁଁ। 4 ତାରିଖ ଦିନ ଟୋକନ ଦିଆହେଇଛି, 4-11 ଆଜି ଦିନ ପର୍ଯ୍ୟନ୍ତ ଆମେ ଶୋଇଛୁଁ, 25-26 ଦିନ ହେଇଗଲା ଆଜ୍ଞା। କାଣା ଅସୁବିଧା ହେଉଛି ଆପଣ ଆଜ୍ଞା? ମିଲର୍ ଆସବାର ନାହିଁ କି ସେ ଟ୍ରକ୍ ଆସବାର ନାହିଁ, କେନ୍ ଦେଖା ନାଇଁ।